ଗୁଜରାଟ ରାଜକୋଟରେ ହୃଦୟ ବିତାରକ ଦୁର୍ଘଟଣା। ଗେମିଂ ଜୋନରେ ଭୟଙ୍କର ଅଗ୍ନିକାଣ୍ଡ ଏବଂ ଏଥିରେ 20 ଜଣ ଜଳି ଯାଇଛନ୍ତି। ଏଯାଏ 20 ଜଣଙ୍କର ଶବ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ 12 ଜଣ ଶିଶୁ ରହିଥିବା ସୂଚନା ଆସି ପହଞ୍ଚୁଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜକୋଟର ଟିଆର୍ପି ଗେମିଂ ଜୋନରେ ସନ୍ଧ୍ୟା ସମୟରେ ଅଗ୍ନିକାଣ୍ଡ ହୋଇଥିଲା। ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ରେସ୍କ୍ୟୁ ଟିମ୍ ପାଇଁ ରେସ୍କ୍ୟୁ ଚ୍ୟାଲେଞ୍ଜିଂ ଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହି ଘଟଣା ନେଇ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ତୁରନ୍ତ ସେ ନଗର ନିଗମ ଓ ପ୍ରଶାସନକୁ ଉଦ୍ଧାର କାମ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆହତମାନଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଘଟଣାରେ ଗେମିଂ ଜୋନ୍ ମାଲିକ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ତଦନ୍ତ କରାଯାଇ ଏଭଳି ଘଟଣା ପାଇଁ ଦାୟୀ ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୁଜରାଟ ରାଜକୋଟରେ ହୃଦୟ ବିତାରକ ଦୁର୍ଘଟଣା। ଗେମିଂ ଜୋନ୍ରେ ଭୟଙ୍କର ଅଗ୍ନିକାଣ୍ଡ ଏବଂ ନିଆଁ ଲାଗି 20 ଜଣ ଜଳି ଯାଇଛନ୍ତି। ଏଯାଏ 20 ଜଣଙ୍କର ଶବ ଉଦ୍ଧାର କରାଯାଇଛି। ସେ ମଧ୍ୟରୁ ଅର୍ଥାତ୍ ମୃତକଙ୍କ ମଧ୍ୟରୁ 12 ଜଣ ଶିଶୁ ରହିଥିବା ସୂଚନା ଆସି ପହଞ୍ଚିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜକୋଟର ଟିଆର୍ପି ଗେମିଂ ଜୋନ୍ରେ ସନ୍ଧ୍ୟା ସମୟରେ ଏ ଅଗ୍ନିକାଣ୍ଡ ହୋଇଥିଲା ଏବଂ ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ରେସ୍କ୍ୟୁ ଟିମ୍ ପାଇଁ ରେସ୍କ୍ୟୁ କରିବା ଖୁବ୍ ଚ୍ୟାଲେଞ୍ଜିଂ ଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ଘଟଣା ନେଇ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ତୁରନ୍ତ ନଗର ନିଗମ ଓ ପ୍ରଶାସନକୁ ଉଦ୍ଧାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆହତମାନଙ୍କର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହି ଘଟଣାରେ ଗେମିଂ ଜୋନ୍ ମାଲିକଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ତଦନ୍ତ କରାଯାଇ ଏଭଳି ଘଟଣା ପାଇଁ ଦାୟୀ ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଘୋଟପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।